ସୁଖ ଦୁଃଖର ସାଥୀ କସପା ପଞ୍ଚାୟତର ସରପଞ୍ଚ ପ୍ରଭାତ ନାୟକ ନିନା ଭାଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କସପା ପଞ୍ଚାୟତକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚା। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ କସବା ପଞ୍ଚାୟତର ସରପଞ୍ଚ ପ୍ରଭାତ ନାୟକଙ୍କ ପଞ୍ଚାୟତବାସୀଙ୍କ ଉଦ୍ୟମ ଏବଂ ତତ୍ପରତା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଭାତ ନାୟକଙ୍କ ନିଜ ଘରେ ପାଣି ପଶିଥିଲେ ମଧ୍ୟ ସେଥିପ୍ରତି ଖାତିର ନକରି ଦିନରାତି ଏକ କରି ପାଣି ଘେରରେ ଥିବା ପ୍ରତ୍ୟେକ ଘରକୁ ରନ୍ଧା ଖାଦ୍ୟ ବଣ୍ଟନ ସହ ବିସ୍କୁଟ, ଚୁଡ଼ା, ମହମବତୀ, ଗୋଖାଦ୍ୟ, ଚୋକଡ଼, କୁଣ୍ଡା ସହ ପ୍ରତ୍ୟେକ ଘର ପିଛା ପାଲ ବଣ୍ଟନ କରିଛନ୍ତି। ଏତେ ବଡ଼ ବିପତ୍ତି ସମୟରେ ନିଜ ପଞ୍ଚାୟତ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ବ୍ୟକ୍ତିଗତ ଉଦ୍ୟମରେ ସାହାଯ୍ୟର ହାତ ବଢ଼ାଇଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁଖ ଦୁଃଖର ସାଥୀ ଆମ ପ୍ରିୟ ନିନା ଭାଇ। ପ୍ରଭାତ ନାୟକଙ୍କ ଏଭଳି କାର୍ଯ୍ୟ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସମେତ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କସପା ପଞ୍ଚାୟତର ପ୍ରତ୍ୟେକ ସଙ୍କଟକାଳୀନ ପରିସ୍ଥିତିରେ ଲୋକଙ୍କ ପାଖରେ ଉପସ୍ଥିତ ହୋଇଥିବା ଦରଦୀ ବନ୍ଧୁଟିଏ, ପରୋପକାରୀ ବ୍ୟକ୍ତିଟିଏ, ନିଷ୍ଠାପର ବ୍ୟକ୍ତିତ୍ୱ, ଲୋକଙ୍କ ସୁଖ ଦୁଃଖର ସାଥୀ ତଥା କସପା ପଞ୍ଚାୟତର ବିକାଶର ସାରଥୀ ମାନ୍ୟବର ପ୍ରଭାତ ନାୟକ ମହୋଦୟ କସପା ପଞ୍ଚାୟତର ଆବାଳ ବୃଦ୍ଧବନିତାଙ୍କର ପ୍ରିୟପାତ୍ର। ଏକାଧାରରେ କହିବାକୁ ଗଲେ ସେ ହେଉଛନ୍ତି କସପା ପଞ୍ଚାୟତ ଜନସାଧାରଣଙ୍କୁ ବନ୍ଧୁ, ଦାର୍ଶନିକ ତଥା ପଥ ପ୍ରଦର୍ଶକ। ସିଏ ନେତୃତ୍ୱ ତିଆରି କରନ୍ତି ଆଗାମୀ ଦିନ ପାଇଁ, ପଥଭ୍ରଷ୍ଟ କରିବା ପାଇଁ ନୁହେଁ। ନେତାର ନୈତିକତା ହିଁ ନେତୃତ୍ୱକୁ ପରିଚୟ ଦିଏ। ଦୁର୍ଘଟଣା ଗୋଟେ ବିଲୁଆ ଗାତ ଥିଲା, ସେ ବାଟେ ପାଣି ପଶିକି ହେଇଗଲା। ଲୋକମାନଙ୍କର କହିବା କଥା ଯେ ଲୋକମାନେ ବହୁତ ଦୁର୍ଦ୍ଦଶାରେ ରହିଛନ୍ତି, କୌଣସି ରନ୍ଧନ କାର୍ଯ୍ୟ ଦିଆଯାଇ ନାହିଁ। ସେଥିପାଇଁ କ'ଣ ଆପଣଙ୍କର? କାଲି ଯେତେବେଳେ ହଠାତ୍ ଘାଇ ଭାଙ୍ଗିଲା, କାଲି ରାତିରେ ପ୍ରତ୍ୟେକ ଘରେ ଦେଇଛୁ। ଏବେ ଯାଜପୁରରୁ ନାରାୟଣ ଦାସଙ୍କ ରିପୋର୍ଟ, ମହାମାନ୍ୟ ଖବର।